ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ଆମର ମିଟୁ। ଘରେ ଗୋଟେ ଆମେ ମିଟୁ ପାଇଛୁ। ପ୍ରାୟତଃ ସମସ୍ତେ ଭଲ ପାଆନ୍ତି ନିଜ ନିଜ ଘରେ କିଛି ଗୋଟେ ପେଟ୍ ପକ୍ଷୀ ହଉ, ପଶୁ ହଉ ପାଳିବା ପାଇଁ। ଆମର ଘରେ ଗୋଟେ ମିଟୁ ରଖିଛୁ। ସେ ସକାଳୁ ଉଠିବ ମାନେ ତା'ର କିଛି ବ୍ରେକଫାଷ୍ଟ କରିବ। ଆଜି ମୁଁ ଦେଖେଇବି ସେ କ'ଣ ବ୍ରେକଫାଷ୍ଟ କରେ, କ'ଣ କ'ଣ ଆମ ଘରେ ସବୁ କରେ। ଏଥିରେ ଦେଖନ୍ତୁ, ଭିଡ଼ିଓଟିରେ ଆମର ମିଟୁ କିଭଳି ମାନେ ମଟର ତରକାରୀ ଖାଉଛି। କେବେ ଦେଖିଛନ୍ତି ଗ ମିଟୁ ମାନେ ମଟର ତରକାରୀ ଖାଇବାର? ପ୍ରୋଫାଇଲରୁ ତ ଜାଣିଥିବେ। ଏଠି ଦେଖ, ମିଟୁ ମଟର ତରକାରୀ ଖାଇଲା ପରେ ଗୋଟେ ଛୋଟ ଗୋଟେ ଘର ତା ପାଇଁ ତିଆରି ହେଇଛି। ସିଏ କେମିତି ସେ ଘରଟାକୁ ବି ଗୋଟେ ଦିନରେ ଭାଙ୍ଗି ବି ସାରିଲାଣି, ଗୋଟେ ମିନିଟ୍ରେ। ତା ସହିତ କେତେ ମଜା ନେଉଛି ଖେଳିବାର। ତା ସହିତ ଆମେମାନେ ବି ମଜା ନେଉଛୁ। ତା ସହିତ ଆପଣମାନେ ବି ଦେଖିକି ଏ ଭିଡ଼ିଓଟିକୁ ନିଶ୍ଚୟ ମଜା ବି ନେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ସତରେ ପକ୍ଷୀମାନେ ରଖିଲେ ଘରେ ପ୍ୟାରଟ୍ ବହୁତ ମଜା ହିଁ ଲାଗିଥାଏ। ସିଏ ଏବେ ଦେଖନ୍ତୁ, ନିଜକୁ ପ୍ରୋଟେକ୍ଟ କରୁଛି, ମାନେ କିପରି ସେ ଘରରୁ ବାହାରିବ। ସେ ବହୁତ ଲାଗି ରହିଛି, ମାନେ ଚେଷ୍ଟା ଚଲେଇଛି କିପରି ନିଜକୁ ସୁରକ୍ଷିତ କରିପାରିବ, ସେ ଘର ଭିତରୁ ବାହାରିବ। ସତରେ ଜୀବନରେ ଆମର ଯେତେବେଳେ ବହୁତ ପ୍ରକାର ଅନେକ ସୁବିଧା ଅସୁବିଧା ଆସିଥାଏ, ଆମେ ସବୁବେଳେ ନିଜକୁ ବି କୋସିସ କରିଥାନ୍ତି ସେଥିରୁ ସମ୍ମୁଖୀନ ମାନେ ବା ମୁକୁଳିବା ପାଇଁ। ଯଦି ଆମେ କରିଦେବା, ତେବେ ତାହେଲେ ଆମେ ନିଶ୍ଚୟ ଜୀବନରେ ସକ୍ସେସ୍ ହୋଇପାରିବା, ଯେପରିକି ଛୋଟ ମିଟୁଟି କରୁଛି ସବୁବେଳେ। ମାନେ ଯାହା ବି ଜୀବନରେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁଛି, ତାକୁ ମାନେ ସମ୍ମୁଖୀନ ହେବାର ଅଛି ଏବଂ ପ୍ରତ୍ୟେକ ଯଦି ଆମେ ସମ୍ମୁଖୀନ ହେଉଛନ୍ତି, ଖୁସି ଖୁସି ହସି ହସି ସମାଧାନ କରୁଛନ୍ତି, ତେବେ ତାହେଲେ ତାହା ସେଇ ଅସୁବିଧାଟି ଆମ ପାଇଁ ବହୁତ ଛୋଟ ବି ଜଣାଯିବ। ତାପରେ ଆମର ମିଟୁ ଆସିଲା ଟିକେ। ପିଲାମାନେ ମିଟୁ। ମୋର ଯେତେବେଳେ ପାଠ ପଢ଼ନ୍ତି, ମିଟୁ ଆସିଲେ ସିଏ ବି ଟିକେ ପାଠ ପଢ଼େ। ବହୁତ ମଜା ଲାଗେ, ବହୁତ ଟାଇମ୍ ପାସ୍ ବି ମିଟୁ ସହିତ ହୋଇଯାଏ ଘରେ। ସିଏ ବି କ'ଣ କରେ ନା, ଛୋଟ ପିଲାଙ୍କ ଭଳିଆ କହିବ, ମୁଁ ବି ମାନେ ପାଠ ପଢ଼ିବି। ପେନ୍ ନେଇଯିବ, ପେନସିଲ୍ ନେଇଯିବ, କପି ଦେହରେ ବି କିଛି କିଛି ଗାରେଇ ଦେବ। ମାନେ ସିଏ ବହୁତ ବି ଖୁସି ଖାଏ। ସତରେ ମୁଁ ବି ମଧ୍ୟ ଦେଖିନଥିଲି, ମାନେ ପକ୍ଷୀମାନେ ବି ଏମିତି ଖୁସି ଦିଅନ୍ତି ଆଉ ଏମିତି ବି ମଣିଷ ଛୋଟ ପିଲାଙ୍କ ଭଳି ବ୍ୟବହାର କରିଥାନ୍ତି। ଏଠି ଆସିଲା କଫି। ମାନେ ଦିନର ମୁଁ କହୁଛି ନା, ସେ କ'ଣ କ'ଣ ସବୁ ଆମ ଘରେ କରେ। ଏଠି ହଜବ୍ୟାଣ୍ଡ ତ କଫି ପିଉଛନ୍ତି। ସିଏ ମିଟୁର ଅଭ୍ୟାସ କ'ଣ, ସକାଳୁ ମାନେ ଯଦି କଫି କିଏ ପିଇଲା ମାନେ ବହୁତ ରାବିବ, ମୋତେ କଫି ଦିଅ, କଫି ଦିଅ। ଦେଖ ତ କେମରି କଫି ପିଇବା ପାଇଁ ସେ ପାଗଳ ହେଇଯାଉଛି। ମାନେ କଫି ନହେଲେ ନା ସେ ରାବିବ ବହୁତ, ଘର ମାନେ ପୁରା କମ୍ପେଇ ଦେବ। ଆଉ କଫି ପିଇଦେଲେ ବହୁତ ଖୁସି ହେଇଯିବ। ହେଇ ପୁରା ମୁହଁ ଲଗେଇକି ପିଇବ ଯେ ସକାଳୁ। ମାନେ ତା'ର ଗୋଟେ ଅଭ୍ୟାସ, ମାନେ ଯେମିତି ମଣିଷମାନେ ସକାଳୁ ଉଠିକି ବ୍ରସ୍ କରିକି କଫି ପିଅନ୍ତି, ତାର ବି ପିଇବା ବି ବହୁତ ଅଭ୍ୟାସ କଫି। ଦେଖନ୍ତୁ, ମାନେ ତାପରେ ଛୋଟ ପିଲା ଭଳିଆ ମିଟୁ ଏଠି କେମିତି ଆସିକି ମାନେ ଖାଉଛି ତାର। ମାନେ ତାକୁ ବି ଖୋଇବାକୁ ବି ପଡ଼େ, ହଜବ୍ୟାଣ୍ଡ ତ ଖୋଇ ଦେଉଛନ୍ତି। କୁନି ପିଲା ଯେମିତି ଗୋଟେ ମଣିଷ, ଛୋଟ ଛୁଆ, ମିଟୁ ଆମ ଘରେ ଠିକ୍ ସେଇଭଳିଆ ହିଁ ରହିଛି। ଯଦି ଆପଣମାନଙ୍କୁ ନା ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ